ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆଉ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ପୁନର୍ବାର ଆମମାନେ ଗୋଟିଏ ଛୋଟିଆ ବିଷୟ ଆଲୋଚନା କରିବା, ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ଯାହା ପବିତ୍ର ଧର୍ମଶାସ୍ତ୍ରରେ ମାଥିଉ 18 ଅଧ୍ୟାୟ ତାର 1 ଆଉ 2 ପଦରେ ଲେଖାଯାଏ। ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଇଚ୍ଛା କରେ। ସେତେବେଳେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ତେବେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ସେ ଗୋଟିଏ ସାନ ପିଲାକୁ ପାଖକୁ ଡାକି ସେମାନଙ୍କ ମଧ୍ୟରେ ଠିଆ କରାଇ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନ ହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଅତଏବ ଯେ କେହି ଏହି ସାନ ପିଲା ପରି ଆପଣାକୁ ନମ୍ର କରେ, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ମୋର ପ୍ରିୟମାନେ, ଆମେମାନେ ଦେଖୁଛୁ ଦିନେ ଶିଷ୍ୟମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା ଯେ ସେମାନଙ୍କର ମଧ୍ୟରେ କିଏ ଶ୍ରେଷ୍ଠ, ବା ଏସବୁ ଆଲୋଚନା ମଧ୍ୟରେ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଯାଇ ପଚାରୁଛନ୍ତି, ଆଉ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ ବା କିଏ ବଡ଼? ତ ପ୍ରଭୁ ସେମାନଙ୍କୁ ଗୋଟେ ଛୋଟ ପିଲାକୁ ସେମାନଙ୍କ ପାଖକୁ ଡାକି ଉଦାହରଣ ଦେଲେ ଯେ ଯେ କେହି ଏହି ସାନ ପିଲାଙ୍କ ପରି ହେବ, ଆଉ ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ମୋର ପ୍ରିୟମାନେ, ଗୋଟେ ବୃଦ୍ଧ ଲୋକ ବା ଯୁବା ଲୋକ ସେ ତ ପୁନର୍ବାର ଛୋଟ ପିଲା ହେଇପାରିବ ନାହିଁ ତାଙ୍କ ଶରୀର ଅନୁସାରେ, କିନ୍ତୁ ଛୋଟ ପିଲାର ଗୋଟେ ଗୁଣ ଆମେ ଚିନ୍ତା କରିବା। ଆପଣମାନେ ବି ଦେଖିଥିବେ, ମୁଁ ବି ବହୁତ ସମୟରେ ଦେଖେ ଯେ ସେମାନେ ଯଦି ତାଙ୍କ ସାଙ୍ଗମାନଙ୍କ ସହିତ ଖେଳୁଛନ୍ତି, ସେମାନେ ହଠାତ୍ରେ ସେମାନେ ଗଣ୍ଡଗୋଳ ହେଇଯିବେ ଛୋଟିଆ ବିଷୟ ପାଇଁ, ଖେଳନା ପାଇଁ କି ଯାହା ବି ବିଷୟ ହେଉ ସେସବୁ ବିଷୟରେ। କିନ୍ତୁ ସେମାନଙ୍କର ଗୋଟେ ଗୁଣ ଅଛି, ସେମାନେ ପରବର୍ତ୍ତୀ ସମୟରେ ସେସବୁକୁ ଭୁଲିଯିବେ ଆଉ ପୁନର୍ବାର ସେମାନେ ଏକତ୍ର ହୋଇ ମିଳିମିଶି ଖେଳିବା ପାଇଁ ସେମାନେ ନିଷ୍ପତ୍ତି ନେବେ ବା ସେମାନେ ମିଳିମିଶି ଖେଳିବେ। ଆଉ ଏହି ଗୁଣ ହେଉଛି ସେମାନଙ୍କର ନମ୍ରତାର ଗୁଣକୁ ପ୍ରକାଶ କରୁଛି। ଆଉ ପରମେଶ୍ୱର ବା ଯୀଶୁଖ୍ରୀଷ୍ଟ ଏଠାରେ ସେହି ଗୁଣକୁ ସେ ପ୍ରାଧାନ୍ୟ ଦେଉଛନ୍ତି ବା ତାକୁ ହାଇଲାଇଟ୍ କରୁଛନ୍ତି ଯେ ଯେଉଁ ବ୍ୟକ୍ତି ନିଜକୁ ନମ୍ର କରିବ ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ବୋଲିକିରି ଗଣିତ ହେବ ବା ବଡ଼ ବୋଲିକିରି ସେମାନଙ୍କୁ ଗଣାଯିବ। ତ ନମ୍ରତାର ଅର୍ଥ କ'ଣ ମୋର ପ୍ରିୟମାନେ? ଧରନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେଉଛି। ମୋତେ କେହି ଜଣେ ଗୋଟେ ଚାପଡ଼ା ମାରିଦେଲା, ମୁଁ ଦୁର୍ବଳ, ଆଉ ତାକୁ ତାର ପ୍ରତିଫଳ ଦେବା ପାଇଁ ମୁଁ ସକ୍ଷମ ନୁହେଁ, ସେଥିପାଇଁ ମୁଁ ଚୁପଚାପ ରହିଗଲି। ଏହା ନମ୍ରତା ନୁହେଁ। କିନ୍ତୁ ଯଦି ଯେତେବେଳେ ମୋତେ କୌଣସି ବ୍ୟକ୍ତି ଚାପଡ଼ା ମାରିଲା, ତାକୁ ଫେରି ଚାପଡ଼ା ମାରିବାର ମୋର ସାମର୍ଥ୍ୟ ଅଛି, ଶକ୍ତି ଅଛି, କିନ୍ତୁ ମୁଁ ତାହାକୁ ସହ୍ୟ କଲି ଯେହେତୁ ମୁଁ ପ୍ରଭୁଙ୍କୁ ଜାଣେ। ଆଉ ଏ ନମ୍ରତା ଗୋଟେ ପ୍ରଭୁଙ୍କର ଯୀଶୁଖ୍ରୀଷ୍ଟଙ୍କର ଗୋଟେ ଗୁଣ ବୋଲି ଭାବିକିରି ମୁଁ ଯେତେବେଳେ ତାକୁ କ୍ଷମା କରିଦେଉଛି, ତାହା ହିଁ ନମ୍ରତାର ପରିଚୟ। ଏଇଟା ଗୋଟେ ଛୋଟିଆ ଉଦାହରଣ ଥିଲା, ଅନେକ ବିଷୟ ଅଛି। ତ ପ୍ରଭୁ ଏ ବାକ୍ୟ ଦେଇ ଆମମାନଙ୍କୁ ଶିଖାଇବା ପାଇଁ ଇଚ୍ଛା କରୁଛନ୍ତି ଯେ ଆମମାନେ ଗୋଟେ ଛୋଟ ପିଲା ପରି ନମ୍ର ହେବା, ତାହେଲେ ଆମମାନଙ୍କୁ ସ୍ୱର୍ଗ ରାଜ୍ୟରେ ନିହାତି ଗୋଟେ ଉଚ୍ଚ ସ୍ଥାନରେ ପ୍ରଭୁ ଗୌରବାନ୍ୱିତ କରିବେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ଆମମାନଙ୍କର ଦୈନନ୍ଦିନ ଜୀବନରେ ଆମେ ନିଜକୁ ନମ୍ର କରିକିରି ନମ୍ର ଭାବ ପ୍ରକାଶ କରିବା, ଯେପରି ଆମମାନେ ସେଇ ସ୍ୱର୍ଗ ରାଜ୍ୟରେ ଅଧିକାରୀ ହେବା ଆଉ ଶ୍ରେଷ୍ଠ ରୂପେ ଗଣିତ ହେଇପାରିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।